ओम नमो भगवते वासुदेवाय। चतुर्दशोऽध्याय। मैत्रेय उवाच। ध्रुवर कोप जहु गला, कुबेर भुवने जानिला। तक्षणे निज गुण तुले, ध्रुव समीपे आसी मिले। अंजलि करिबेनि पाणी, ध्रुवंकु कहे मंजुवाणी। धनंद उवाच। शुण हे क्षत्रि चूड़ामणि, तोर महिमा आम्भे शुणी। मिलिलु तोहर समीपे, गुह्य किन्नर घेनि सुखे। तू जेणु पितामह बोले, कोप छाड़िलु रिपु तुले। भ्राता मरणे कोप बही, गुह्यक विनाशिलु तुही। केहि काहार हंता नोहे, प्राणी जीवन काल दोहे। ए जीव अहंकार बही, आत्मा को बोले तुही मुही। ए नोहे ज्ञानीकर मत, जाहाकु प्रसन्न अनंत। संसारे देखे स्वप्न प्राय, से मोह नोहे विपर्जये। तोर मंगल हेउ निर्तो, गृहे तू चल शुद्ध चिते। हरि चरणे सेवा कर, संसारु आत्मा को उद्धार। तोते मोरुद अनुराग, जे तोर इच्छा बर माग। हरिंकु हृदय परिमाणु, तू बड़ जोगी अटु जेणु। एमंते कुबेर वचने, ध्रुव विचारे तो समने। मैत्रेय उवाच। कहन्ति हरिपाद गते, मोहर मन थाउ निर्ते। अन्य कल्पना नाही मोर, जार प्रसन्ने भवु पार। कहे कुबेर ध्रुवे चाही, ए बर लभ ध्रुव तुही। एमंते कही ध्रुव पासे, कुबेर गमिला आकाशे। एबे हो शुण महीपति, ध्रुवर अर्जिला विभूति। कुबेर भुवनु संतोषे, ध्रुव गमिला निज देशे। निज भुवने ध्रुव जाई, ऋतिज पुरोहित राई। संकल्प कला वेद मते, पूजिला विष्णु पाद गते। स्वभावे संपद संपादी, अणिबा आदि अष्टनिधि। सर्व संपद भोग कला, गृहे उतान पाद बला। प्रजाए ध्रुवर राजते, आनंदे बंचिले जगते। स्वभावे ध्रुव धर्मशील, सुसाधु ब्राह्मण बसळ। कृष्ण को पितृभावे जानी, सुख दुख को से न जानी। कृष्ण को पितृभावे जानी, सुख दुख को से न गणी। आनंद मने भोग पूजा, ध्रुव सप्तद्वीपरे राजा। 36 सहस्र बरस, स्वभाव परम आयुष। आनंद मने भोग कला, भूमि मंडले मनुबला। सुवर्ण वर्ण शुद्ध देहे, पुण्य उदय अघक्षये। तृतीय अघक्षय करी, पुत्र को अधिराज्य बरी। नृप आसने बसाइला, स्वभावे अभिषेक कला। आत्मा संपद आदि जेते, स्वप्नर प्राय मणि चिते। विष्णुर माया बल जानी, गंधर्वपुर प्राय मणि। सर्व संपद परिहरी, संजमे आत्मा बस करी। तपस्या पाई से चलिला, बदरी बने से मिलिला। विष्णुर स्थूल रूपे मन, संयम बले करी ध्यान।
ତୀକ୍ଷ୍ଣ ରୂପା ଲିଙ୍ଗନ କଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ତହୁଁ ସେ ଭେଦ ଶୂନ୍ୟ ହେଲା, ସ୍ଥୂଳର ଧ୍ୟାନ ସେ ଛାଡ଼ିଲା। ଏହି ପ୍ରକାରେ ଧ୍ରୁବ ନୀତି, ହରିଙ୍କ ପ୍ରତି କଲା ଭକ୍ତି। ଅଶ୍ରୁତା ନୟନୁ ବହିଲା, ତହିଁରେ ଅଭିଷିକ୍ତ ହେଲା। ତା ଦେହ ଆନନ୍ଦେ ବୁଡ଼ିଲା, ସର୍ବାଙ୍ଗ ପୁଲକ ହୋଇଲା। ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳ୍ପ ସମୟ ଅନ୍ତରେ, ବିମାନ ଦେଖେ ଆକାଶରେ। ତେଜେ 10 ଦିଗ ବିରାଜେ, ବିଷ୍ଣୁଙ୍କୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେହ୍ନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନି ସୁତ, ନିନ୍ଦନ୍ତି ସଂସାକ ଆଦିତ୍ୟ। କିଶୋର ଶ୍ୟାମ ତନୁ ବର୍ଣ୍ଣ, ଦିଶଇ ଅରୁଣ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲେ ଧ୍ରୁବ ପାଦ ତଳେ, ରୋମ ପୁଲକ ଅଶ୍ରୁ ଜଳେ। ସୌନକ ଆଦି ମୁନି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ସୁନନ୍ଦାନନ୍ଦ ଉବାଚ। ଶୁଣ ଉତ୍ତାନ ପାଦ ସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷିକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି, ବଳେ ଲଭିବୁ ତପ ବହି। ଏ ଶିଶୁ ମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିରତେ ଭ୍ରମନ୍ତି ଦକ୍ଷିଣେ, ପବନ ରଜୁ ଆକର୍ଷଣେ। ଯେ ପଦ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କେଆନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପୋଷିଲେ ଭଗବାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପୋଷିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ଏମନ୍ତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଅଭିଷେକ କଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦନାଦେ। ବିମାନେ ପ୍ରଦକ୍ଷିଣ କରି, ବିଷ୍ଣୁ ଦୂତଙ୍କୁ ଆଶ୍ରୟ କରି। ହିରଣ୍ୟମୟୀ ରୂପ ଧରେ, ସ୍ୱତେଜେ 10 ଦିଗ ପୁରେ। ଗଗନେ ଚତୁର୍ବିଧ ବାଦ୍ୟ, ଦିଗ ପୁରିଲା ଗୀତ ନାଦେ। ପୁଷ୍ପ ବରସନ୍ତି ହରଷେ, ବିବୁଧେ ଦେଖନ୍ତି ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଳେ, ଜନନୀ ପଡ଼ିଲା ମନରେ। ଦୁଃଖିନୀ ଅଟେ ମୋ ଜନନୀ, କାହିଁ ରହିଲେ ସେହୁ ପୁଣି। ତାହାଙ୍କୁ ଛାଡ଼ି କି ପ୍ରକାରେ, ଯିବି ମୁଁ ଏବେ ବିଷ୍ଣୁପୁରେ। ଦୂତେ ବୁଝିଲେ ଧ୍ରୁବ ଭାବ,
ମାତାଙ୍କୁ ଦେଖାଇଲେ ଯବ ସୁନୀତି ଜନନୀ ସମେତେ ବସିଲେ ରତ୍ନମୟ ରଥେ ଧ୍ରୁବଙ୍କୁ ଦେଖି ପ୍ରଶଂସନ୍ତି କେବା ଆନନ୍ଦେ କଲେ ସ୍ତୁତି ଏମନ୍ତେ ପୁଷ୍ପବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ ତୈଲକ୍ୟ ଜିଣି ଦିବ୍ୟ ଜନେ ମୁନିଙ୍କୁ ଦେଖିଲା ବିମାନେ ମୁନିଙ୍କୁ ଦେଖି ସେହି ରଥେ ବିଜୟ କଲା ବିଷ୍ଣୁ ପଥେ ଯେ ପ୍ରାଣୀ ସନ୍ଥ ସମଦୃଶ ଅଶେଷ ଜନକ ବିଶ୍ୱାସ ଶ୍ରୀହରି ପାଦେ ଚିତ୍ତ ଯାର ସନ୍ତୋଷ ସମ ସାଧୁ ଧୀର ସେ ପ୍ରାଣୀ ସେ ପୁରେ ପଶନ୍ତି ମାୟା ବଦନୁ ସେ ତରନ୍ତି ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ ତୈଲକ୍ୟ ରମ୍ୟମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ ଗମ୍ଭୀର ବେଗେ କାଳ ଚକ୍ର ବଜ୍ର ରସନା ଅତିରେକ ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଥି ଆକର୍ଷଣେ ତାର ମହିମା ଯଶ ଘୋଷି ବିଶ୍ୱାସ ବାଦେ ବ୍ରହ୍ମ ରାଶି ପ୍ରଚେତା ଗଣେ ଆଗେ ଥାଇ ନୃତ୍ୟ କରନ୍ତି ବୀଣା ବାଇ ମାତୃଷ ପତ୍ନୀ ବାକ୍ୟ ଯନ୍ତ୍ରେ ବନରେ ପଶିଲେ ଯେମନ୍ତେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗ ଗଲା। ମୈତ୍ରେୟ ଉବାଚ ଶୁଣ ହେ ବ୍ୟାସଙ୍କ କୁମାର ତୁ ସାଧୁ ଜନ ମଧ୍ୟେ ବର ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ ଉତ୍ତାନ ପାଦ ଧ୍ରୁବ ବାଣୀ ଯେ ଏହା ଏକ ମନେ ଶୁଣି କହନ୍ତି ସାଧୁ କୂଳେ ବସନ୍ତି ବୈଷ୍ଣବ ମଣ୍ଡଳେ ଯଶ ଆୟୁଷ ଧନ ମାନ ସ୍ୱର୍ଗ ନିବାସ ସ୍ୱସ୍ଥୟନ ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ନିସ୍ତରନ୍ତି ବିପ୍ର ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ବୋଳେ ପୌର୍ଣ୍ଣମୀ ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣ ବିଧାନେ ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅର୍କବାର ଯୁକ୍ତେ ଶ୍ରଦ୍ଧା ପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବ ନୁହେଁ ଦୂର ସକାମେ ଜଡ଼େ ଚିତ ଯେବେ ଶୁଣନ୍ତି ସୁତ ଧନ ଲାଭେ କୂଳେ ସୁପୁତ୍ର ହୁଏ ଜାତ ଶୁଣିଏ ଧ୍ରୁବର ଚରିତ ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଚତୁର୍ଥସ୍କନ୍ଧେ ଧ୍ରୁବଲୋକଗମନେ ନାମ ଚତୁର୍ଦଶୋऽଧ୍ୟାୟୋ। ଓಂ ନମୋ ଭଗବତେ ବାସୁଦେବାୟ।